ତୁମ ପାଇଁ ସହସ୍ର ଦୀପାଳି, ତୁମ ପାଇଁ ସହସ୍ର ଦୀପାଳି। ତୁମ ପାଇଁ କ'ଣ କରିବାକୁ ହେବ ଜାଣିବା ପୂର୍ବରୁ ଦୁହେଁ ଏକ ହୋଇଗଲେ ପ୍ରକୃତିର ପ୍ରେରଣାରେ। ପ୍ରୀତିଫୁଲ ମହକାଇ ଦେଲା ଅନ୍ତର ବାହାର। ଭାଷା ନାହିଁ ଯାହା ପାଇଁ ପୂର୍ଣ୍ଣତାରେ ପ୍ରକାଶିବା ପାଇଁ। ତୁମେ ଦିନେ ମୋ ଅପମାନରେ ଅଶ୍ରୁ ଢାଳିଥିଲ। ଭାରି କଷ୍ଟ ଲାଗିଥିଲା ମୋତେ। ତୁମ ଆଖି ଅଶ୍ରୁ ଧୋଇଦେଲା ମୋ ଜୀବନ କଳୁଷ କାଳିମା। ତୁମେ ମୋ ଅପମାନରେ ବ୍ୟଥିତ ହୋଇଛ ଜାଣି ଗର୍ବରେ ମୁଁ ଫାଟି ପଡ଼ୁଥିଲି। ତୁମେ ମୋ ଅପମାନରେ ବ୍ୟଥିତ ହେଉଛ ଜାଣି ଗର୍ବରେ ମୁଁ ଫାଟି ପଡ଼ିଥିଲି। ନିତ୍ୟ ନୈମିତ୍ତିକ ମୋ ଘର କରୁଣା, ମୋ ଘର ଅଗଣା, ମୋ ସନ୍ତାନ ତୁମ ସାନ୍ନିଧ୍ୟ। ପରିବେଶ ପରଦାରେ ଚିତ୍ରିତ ହୋଇଲା ଅହଂ ଜନିତ କୁଟିଳତା, ବିଭତ୍ସତା। ସେଥିପାଇଁ ଦାୟୀ ଥିଲେ ଅଜ୍ଞତା ଓ ଅଜ୍ଞାନତା। ସରଳତା, ଅଭିମାନ, ଅପମାନ ଓ ବାକ୍ୟବାଣ। ତୋର ମୋର ତୁ ମୁଁ ଯାହା ମୋ ଶବ୍ଦକୋଷର ନିଷିଦ୍ଧ ଇଲାକା। ସରଳତା, ଅଭିମାନ, ଅପମାନ ଓ ବାକ୍ୟବାଣ। ତୋର ମୋର ତୁ ମୁଁ ଯାହା ମୋ ଶବ୍ଦକୋଷର ନିଷିଦ୍ଧ ଇଲାକା। ତୋର ମୋର ତୁ ମୁଁ ପାଚେରୀକୁ ଭାଙ୍ଗି ଦେଇ ଆମେ ହୋଇ ନପାରିବା ସମୟ ଧାରରେ କୀଟଦଂଷ୍ଟ ଫାଙ୍କ ପରି ଆକ୍ରମିତ ହୋଇ ନିର୍ଜୀବ ସାଜିଲା କ୍ଷତ ବିକ୍ଷତ ଏ ଶରୀର ଓ ମନ। ବୈରାଗୀ ହେବାର ପ୍ରହସନ କରି କରି ହାଲିଆ ହେଲେ ବି ଟିକିଏ ସାନ୍ନିଧ୍ୟ ପାଇଁ ଭାଙ୍ଗିଗଲା ସବୁ ଗର୍ବ, ମାନ, ଅଭିମାନ। ଅଭିଯୋଗ, ଅବିଗୁଣ, ବାକ୍ୟବାଣ, କ୍ରୋଧ ବହିଗଲେ ପ୍ରୀତି ପ୍ରାବଲ୍ୟରେ। ପାଖୁଡ଼ା ମୁଦି ହୋଇଲା, କାମନା ଜଳି ଉଠିଲା ସହସ୍ର ଦୀପାଳି ହୋଇ। ଚଉପାଶ ଉଜଳି ଉଠିଲା କ୍ଷଣ ଐଶ୍ୱର୍ଯ୍ୟରେ।